ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ବାର୍ତ୍ତା ବଳୟ ପରିବାର ପକ୍ଷରୁ। ତାଳଚେର ଗଣେଶ ପୂଜା ସରିଯାଇଛି, ବିସର୍ଜନ ସରିଯାଇଛି, କିନ୍ତୁ ଲଡ଼ୁ ନିଲାମର ବାଦ ବିବାଦ ଥମି ନାହିଁ। ଏହାକୁ ନେଇ ପ୍ରତିବର୍ଷ ଯେଉଁ ଗଣେଶ ପୂଜା ବିସର୍ଜନର ପୁରସ୍କାର ବିତରଣ କରାଯାଏ, ତାହା ଅକ୍ଟୋବର 2 ତାରିଖ ଦିନ ଘୋଷଣା କରାଯାଏ। କିନ୍ତୁ ଚଳିତ ବର୍ଷ ଆଉ ମାତ୍ର 8-10 ଦିନ ଥିବା ସମୟରେ ଏ ପର୍ଯ୍ୟନ୍ତ ଯାହା କିଛି ଘଟିଛି, ତାହା ତାଳଚେର ସର୍ବସାଧାରଣ ଜାଣୁଛନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ପୂଜା କମିଟି ଗୋଟିଏ ରାଜନୈତିକ ଦଳର ଅକ୍ତିଆର ମଧ୍ୟରେ ରହିଯାଇଥିବାରୁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଏବଂ ହଜାର ହଜାର ଦର୍ଶକ ଓ ତାଳଚେର ଓ ଆଖପାଖ ଅଞ୍ଚଳର ସାଧାରଣ ଜନତା ସନ୍ଦେହ ଘେରରେ ଅଛନ୍ତି ଯେ ପ୍ରକୃତରେ ଚୟନ ପ୍ରକ୍ରିୟା ସଠିକ୍ ହେବ ନା ସେମାନେ ତାଙ୍କର ଦଳପ୍ରୀତି ଦେଖି ଦଳର ଆଭିମୁଖ୍ୟକୁ ନେଇ କରିଥିବା ଯେକୌଣସି ଢାଞ୍ଚାର ହେଉ, ମୂର୍ତ୍ତିର ବଡ଼ି ଷ୍ଟ୍ରକ୍ଚର୍ ନଥାଉ, ବିଷୟବସ୍ତୁ ଅନୁସାରେ ସାଜସଜା ନଥାଉ, କିନ୍ତୁ ତାକୁ ପୁରସ୍କାର ଦିଆଯିବ। ଏଭଳି ଆଲୋଚନାରେ କେତେକ ନିର୍ଦ୍ଦିଷ୍ଟ ବଜାର କମିଟିର କେତେକ କର୍ମଚାରୀ, କର୍ମକର୍ତ୍ତା, ସେମାନେ ବିଜେପିର କିଛି ଖାସ୍ ବ୍ୟକ୍ତିଙ୍କ ସହିତ ତେଲିଆ ତେଲିରେ ବ୍ୟସ୍ତ ରହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏହା ତାଳଚେରର ଚଳି ଆସିଥିବା, ଅନେକ ଦିନର ଚଳି ଆସିଥିବା ପରମ୍ପରା ଏବଂ ଯେଉଁ ନିରପେକ୍ଷତା ରହିଥିଲା, ତାହା ରହିବ କି ନାହିଁ ତାହା ସନ୍ଦେହରେ ଏବଂ ସେଥିପ୍ରତି ନିରପେକ୍ଷତା ପ୍ରତି ଏକ କୁଠାରଘାତ ହେବାର ଅବସମ୍ଭାବୀ ଭାବନା ଜାଗ୍ରତ ହେଉଛି। ତେଣୁ ଏଥିପ୍ରତି କେନ୍ଦ୍ରୀୟ କମିଟି ଓ ତା'ର ସମସ୍ତ ସଭ୍ୟବୃନ୍ଦ ଓ ପ୍ରଶାସନ ତତ୍ପର ରହି ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ଆପଣମାନଙ୍କୁ ବାର୍ତ୍ତାବଳୀ ତରଫରୁ ବିନମ୍ର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର।